ନାଲମଠି ଯେଉଁଠି ରହିଛନ୍ତି ମହାପ୍ରଭୁ ନୃସିଂହନାଥ ତାର ଆଶୀର୍ବାଦ ନେଉଛନ୍ତି, ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ସେ ଆଶୀର୍ବାଦ ନେଉଛନ୍ତି। ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ଏଠି ଏଇ ଯେଉଁ ରହିଛି ନାଲମଠାରେ ଯେଉଁ ରହିଛି ନୃସିଂହନାଥ ମନ୍ଦିର ରହିଛି ଏବଂ ତାଙ୍କର କୁଳ ଦେବତା ତାଙ୍କର ଆଶୀର୍ବାଦ ନେଉଛନ୍ତି ଯେଉଁ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁ ବର୍ଷ ଏ ପୂଜା ହୁଏ, ଆସୁଛନ୍ତି, ଆମେ ସମସ୍ତେ ଭଲ ଲାଗୁଛି ଆମକୁ, ତାଲଚେର ଏବଂ ପାଡ଼ଗଲା ଭାଷୀ ସମସ୍ତେ ଖୁସି ଅଛୁ। ଏ ସାକ୍ଷାତ ପ୍ରଭୁ ନୃସିଂହଙ୍କର ମନ୍ଦିର, ତାଙ୍କର କୁଳଦେବତା ମାନ୍ୟ ମନ୍ତ୍ରୀଙ୍କର କୁଳଦେବତା ସିଏ, ଏବଂ ପ୍ରତିବର୍ଷ ଏଠି ବିଶେଷ ଭାବରେ ବିରାଟ ବଡ଼ ଯାତ୍ରା ହୁଏ ନୃସିଂହପ୍ରଭୁ ମହାପ୍ରଭୁଙ୍କର, କିନ୍ତୁ କରୋନା କାରଣରୁ ଏ ବର୍ଷ ଯାତ୍ରା ହୋଇପାରିଲାନି, କିନ୍ତୁ ମନ୍ତ୍ରୀ ମହୋଦୟ ଗତ ଦୁଇ ଦିନ ଧରିକରି ପ୍ରଭୁ ଜଗନ୍ନାଥଙ୍କ ପାଖରୁ ତାଙ୍କର ଦର୍ଶନ ଆରମ୍ଭ କରିଛନ୍ତି ଓଡ଼ିଶାର କଲ୍ୟାଣ ପାଇଁ, ତାପରେ ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଆରମ୍ଭ ଦେଖିଛନ୍ତି, ତାପରେ ଆଜି ନୃସିଂହ ଠାକୁର ଦର୍ଶନ କରିକି ସିଧାସଳଖ ଯିବେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବେ, ଏବଂ ସାଧାରଣ ଲୋକଙ୍କ ସଙ୍ଗେ ଆଜି ମିଶୁଛନ୍ତି। ଅନୁଗୁଳ ଜିଲ୍ଲାକୁ ତାଙ୍କର ଗସ୍ତ ହୋଇନଥିଲା, ତେଣୁ ଏ ଯେଉଁ ମହାପ୍ରଭୁ ନୃସିଂହ ଅଛନ୍ତି ତାଙ୍କର କୁଳଦେବତା, ସେ ପ୍ରତିବର୍ଷ ଆସି ଦର୍ଶନ କରନ୍ତି, କିନ୍ତୁ କରୋନା କାରଣରୁ ଦର୍ଶନ କରିପାରିନଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୂଜ୍ୟ ପିତା ଏବଂ ଆମମାନଙ୍କର ଯିଏ ମେଣ୍ଟର ବା ଆମମାନଙ୍କର ସିନିୟର, ସେ ବି ଭାରତ ସରକାରରେ ମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ, ଡକ୍ଟର ଦେବେନ୍ଦ୍ର ପ୍ରଧାନ। ସିଏ ବହୁତ ଦିନ ତଳେ ଥରେ ମୋତେ କହିଥିଲେ ଯେ ନୃସିଂହ ଭଗବାନ ହେଉଛନ୍ତି ଆମର କୁଳ ଦେବତା, ଇଷ୍ଟ ଦେବତା। 2013 ମସିହାରେ ଏଇ ମନ୍ଦିର ସେ ନିର୍ମାଣ କଲେ ଏବଂ ପ୍ରତିଷ୍ଠା ସ୍ଥାପନା ହେଲା। 2013ରୁ ପ୍ରତିବର୍ଷ ନୃସିଂହ ଚତୁର୍ଦ୍ଦଶୀରେ, ସାଧାରଣତଃ ମେ ମାସରେ ସେଇଟା ପଡ଼େ, ପ୍ରତିବର୍ଷ ଏଇଭଳି ଗୋଟିଏ ମେଳା କରାଯାଏ। ଚଳିତ ବର୍ଷ କରୋନା ହୋଇଥିବା କାରଣରୁ ସେ କାର୍ଯ୍ୟକ୍ରମ ହୋଇପାରିନଥିଲା। ଓଡ଼ିଶାବାସୀ ଏବଂ ଭାରତବାସୀ ପାଇଁ ଏଠି ଯେଉଁ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ଏଇ ଭଗବାନଙ୍କ ପାଖରେ କାମନା କରିଛନ୍ତି କିଭଳି ସୁଖ ଏବଂ ସମୃଦ୍ଧିରେ ଲୋକମାନଙ୍କର ଜୀବନ କଟୁ। ଅନୁଗୁଳ କଣିଆରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।